ଉଠା ଦୋକାନୀର ଆତ୍ମସମ୍ମାନ ଅଛି ନା ନାହିଁ? ସେମାନଙ୍କର ଜୀବନ ଜୀବିକା ସୁରକ୍ଷା କରିବାର ଉତ୍ତରଦାୟିତ୍ୱ କିଏ ମୁଣ୍ଡରେ ନେବା ଉଚିତ? ପ୍ରତ୍ୟେକ ସହର, ଯେକୌଣସି ସହର ହୁଅନ୍ତୁ, ସେଥିରେ ଯେଉଁ ଇଣ୍ଟେଲେକ୍ଚୁଆଲ ଲୋକମାନେ ଅଛନ୍ତି ବା ପ୍ରଶାସନିକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଏଇ ଉଠା ଦୋକାନୀଙ୍କ ପାଇଁ କେତେ ଚିନ୍ତିତ? ଏ କଥା ଆଜି ଏଇଥିପାଇଁ ଉଠୁଛି ଯେ ଭଦ୍ରକ ସହରରେ ଏ ଉଠା ଦୋକାନୀ ମାନଙ୍କୁ ନେଇ ରାଜନୀତି ବହୁତ ହେଉଛି। ଆମେ ସମସ୍ତେ ଅନୁଭବ କରୁଛନ୍ତି ଯେ ଟ୍ରାଫିକ ସମସ୍ୟା ହଉ, ସହରର ସୌନ୍ଦର୍ଯ୍ୟକରଣ ହଉ, ଏ ସବୁ ପାଇଁ ଉଠା ଦୋକାନୀ ରାସ୍ତାରୁ ଦୂରେଇବା ଦରକାର। କିନ୍ତୁ ତା ଅର୍ଥ ନୁହେଁ ଗୋଟେ ମଣିଷକୁ ଅତ୍ୟାଚାର କରିବା ଆମେ ଏବଂ ତା ଜୀବନ ଜୀବିକାକୁ ଆମେ ଦୁର୍ବିସହ କରି ପକେଇବା ଟ୍ରାଫିକ ଆଉ ସହରର ସୌନ୍ଦର୍ଯ୍ୟକରଣ ପାଇଁ। ଏ ସମ୍ବନ୍ଧରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ଅଛନ୍ତି ସାଳନ୍ଦୀ ସମାଚାର ଏଡିଟର ରୂପକ ବିହାରୀ ରାୟ। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ଆମ ପ୍ରଥମ ପ୍ରଶ୍ନ, ଇଏ ଭଦ୍ରକ ଜିଲ୍ଲାରେ ଏଇ ଯୋଉ ଉଠା ଦୋକାନୀ ସମସ୍ୟାଟି କଣ, ତା ଭିତରେ ସମ୍ୟକ ଟିକେ କୁହନ୍ତୁ। ତାପରେ ଆମେ ଆଇନ କାନୁନ ଏବଂ ଅନ୍ୟ ରାଜନୈତିକ ଦିଗ ଗୁଡ଼ିକୁ। ଆଜି ଏପରି ଏକ ପ୍ରସଙ୍ଗ ଆମର ରହିଛି। ଇଏ ଗୋଟେ ଭଦ୍ରକ ସହରର ଗୋଟେ ଚିରାଚରିତ ସମସ୍ୟା। ଟ୍ରଲି ସମସ୍ୟା ଭଦ୍ରକର ଚିରାଚରିତ ସମସ୍ୟା ଏବଂ ଇଏ ହେଉଛି କଣ କି ଆପଣଙ୍କର ଯେକୌଣସି ରାଜନୈତିକ ଦଳ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଆପଣଙ୍କର ପୋଲିସ ପ୍ରଶାସନ କୁହନ୍ତୁ, ସେମାନେ ସମସ୍ତେ ମଧ୍ୟ ଏଇ ଟ୍ରଲି ବାଲାକୁ ନେଇକି ବେଶୀ ନାଁ କରନ୍ତି ଯେ ଟ୍ରଲି ବାଲାଙ୍କୁ ଉଚ୍ଛେଦ କରିବା, ଟ୍ରଲି ବାଲାଙ୍କୁ ପୁନଃ ଥଇଥାନ କରିବା। ଏ ନେଇକି ଆପଣଙ୍କର ପୋଲିସ ପ୍ରଶାସନ ବି ଏମାନଙ୍କୁ ଉଚ୍ଛେଦ କରିକି ନାଁ କରନ୍ତି, କିଛି ରାଜନୈତିକ ବ୍ୟକ୍ତି ବିଶେଷ ବି ଏମାନଙ୍କୁ ପୁଣି ଥଇଥାନ କରିକି ନାଁ କରନ୍ତି। ତେଣୁ ଏଇ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ଦୀର୍ଘ ଦିନ ଧରିକି, ଏହା ଭିତରେ ଆପଣଙ୍କର ଟ୍ରଲି ବା ଯୋଉମାନେ ବ୍ୟବସାୟ କରୁଛନ୍ତି ଟ୍ରଲିରେ ଏବଂ ଉଠା ଦୋକାନୀ ଯୋଉମାନେ ବସିଛନ୍ତି ରାସ୍ତା କଡ଼ରେ, ସେମାନେ ଦୀର୍ଘ ଦିନ ଧରି ତା ଭିତରେ ପେଶି ହେଇଗଲେ। ବିଗତ ଦିନରେ ଯେତେବେଳେ ଆମେ କଚେରୀ ପାଖକୁ ଗାଡି ନେଇକି ଯାଉଛନ୍ତି ସନ୍ଧ୍ୟାବେଳେ, ଆମେ ରାସ୍ତାରେ ଯାଇପାରୁନୁ। କାରଣ ଯେତେବେଳେ ଟ୍ରଲି ଗୁଡିକ ଆପଣଙ୍କର ଛିଡା ହେଇଯାଉଛି ରାସ୍ତାକୁ ଲାଗି, ସେତେବେଳେ ଗାଡି ପାର୍କିଂ କରିବା ପାଇଁ ଆଜ୍ଞା ସୁବିଧା ନାହିଁ। ଗାଡି ସବୁ ରାସ୍ତା ଉପରେ ରହୁଛି, ରାସ୍ତା ଟ୍ରାଫିକ ଜାମ ହଉଛି, ନିଶ୍ଚିତ ଭାବରେ ଲୋକ ହଇରାଣ ହରକତ ହଉଛନ୍ତି। ସେତେବେଳେ ଆଜ୍ଞା ଇଏ ମାଡଟି ପଡୁଛି ଟ୍ରଲି ବାଲାଙ୍କ ପିଠିରେ। ଯଦି ତା ଭିତରେ ପଶିବା ଯେ ଆପଣଙ୍କର ଏଠି ଯଦି 100 ଯଦି ଟ୍ରଲି ଥାଏ, ତା ଭିତରୁ ଆଜ୍ଞା 70ଟି ଟ୍ରଲି ସେମାନଙ୍କର ନୁହେଁ। 70 ଟ୍ରଲି ଆଜ୍ଞା ବହୁତ ଭଲ ଭଲ ଲୋକମାନଙ୍କର, ଯୋଉମାନେ ଟ୍ରଲିକୁ ଏମାନଙ୍କୁ ଭଡାରେ ଲଗାଉଛନ୍ତି। କେତେ ଟଙ୍କା ଭଡାରେ ଦିଅନ୍ତି? ଆଜ୍ଞା ପ୍ରତ୍ୟେକ ଦିନ 100 ଟଙ୍କା ହଉ, 50 ଟଙ୍କା ହଉ, ଏ ହଉଛି ପ୍ରତ୍ୟେକ ଜଣ ଜଣକା 5-10ଟି ଟ୍ରଲି ରଖିଛନ୍ତି, ଯୋଉମାନେ ଆର୍ଥିକ ସ୍ୱଚ୍ଛଳ। ବଡ ଲୋକ କହିପାରିବେ। ବଡ ଲୋକ କହିପାରିବେ, ଯୋଉମାନେ ପ୍ରତ୍ୟେକ ଦିନ ଟ୍ରାଫିକ ସମସ୍ୟା ନେଇ ଚିନ୍ତା କରୁଛନ୍ତି। ଭଦ୍ରକରେ ଟ୍ରଲି ଆଜ୍ଞା ବଢିଗଲା, ଟ୍ରାଫିକ ମାନେ ସମସ୍ୟା। ଯୋଉମାନେ ରାସ୍ତା ଆସିକି ସମସ୍ୟା ନେଇକି ଚିତ୍କାର କରୁଛନ୍ତି, ସେଇମାନଙ୍କର ଏଇ ବ୍ୟବସାୟ ଅଛି। ସେଇମାନଙ୍କର ଆଜ୍ଞା 5-7ଟି କରି ଟ୍ରଲି ଅଛି। ସେମାନେ ସେ ଟ୍ରଲିକି ଭଡା ଲଗାଉଛନ୍ତି। କେବଳ ଟ୍ରଲି ନୁହେଁ ଆଜ୍ଞା, ଟ୍ରଲି ସହିତ ସେମାନେ ଯୋଉମାନେ ଏଇ ବ୍ୟବସାୟୀ ମାନେ, ତାଙ୍କୁ ଏମାନେ 1000 କି 2000 ଟଙ୍କା ମାନେ ଦିଅନ୍ତି। ବ୍ୟବସାୟ କରିବା ପାଇଁ ଯୋଉ ପାଣ୍ଠି ଦରକାର, ତାକୁ ବି ପାଣ୍ଠି ଦଉଛନ୍ତି। ଦିଅନ୍ତି। ପ୍ରତ୍ୟେକ ଦିନ ସେଥିରୁ ସେମାନେ 10% କି 20% ଇଣ୍ଟରେଷ୍ଟ ନିଅନ୍ତି। ମାନେ ସୁଧ କାରବାର, ବେଆଇନ ସୁଧ କାରବାର ବି ଗୋଟେ ପ୍ରକାର ସୁଧ ହଉଛି। କାରବାର ଏଇ ଟ୍ରଲି ବ୍ୟବସାୟ ମାଧ୍ୟମରେ ହିଁ ସେମାନଙ୍କର ଚାଲେ। ମାନେ ମୋଟାମୋଟି ଟ୍ରଲି ବାଲା କେତେ ଟଙ୍କା ଶୋଷଣର ଶିକାର ହଉଛନ୍ତି ଦୈନିକ? ଚିନ୍ତା କରନ୍ତୁ, ଯଦି ଆମେ ଗୋଟେ ଟ୍ରଲି ବାଲା ଆଜ୍ଞା 2000 ଟଙ୍କା ନିଏ ଜଣଙ୍କ ପାଖରୁ, ଟ୍ରଲି ଭଡା ନିଏ, ତାହେଲେ 2000 ଟଙ୍କାରେ ଆପଣଙ୍କର ଯଦି 20% କି 10% ସୁଧ ଦେଲେ କେତେ ପଇଲା? ପାଖାପାଖି 200 250। 200 250 ଟଙ୍କା ଗଲା ପରେ, ଟ୍ରଲି ବାବଦରେ 100 ଟଙ୍କା ଗଲା ପରେ, ଏଇ 350 ପରେ ମୂଳଧନ ତାର 2000 ଟଙ୍କା, 2350 ଟଙ୍କା ଭିତରେ ସେ ଯଦି ଆପଣଙ୍କର 500-700 ଟଙ୍କା ରୋଜଗାର କରିଥିବ, ସେଇଟା ହଉଛି ତାର ହାତ ପୁଞ୍ଜି। ସେଇଥିରେ ଆଜ୍ଞା ତାର ଛୋଟ ପିଲା ହଉ, ସ୍ତ୍ରୀ ହଉ, ଏମାନେ ଡାକ୍ତର ଦେଖେଇବେ, ପାଠ ପଢିବେ। ନିଶ୍ଚିତ ଭାବରେ ବିଭିନ୍ନ ଲୋକ ବର୍ଗର ଲୋକ ଅଛନ୍ତି ଯୋଉମାନେ ଗ୍ରୁପ ଲୋନ ନେଇଛନ୍ତି। ସପ୍ତାହକୁ ସେମାନଙ୍କର ଯାହା ବି ହେଲେ ହଉଛି ସେମାନଙ୍କର ଇଏମଆଇ ଭରିବା ଦରକାର। ସେମାନେ ବି ଏଇ ବେପାର କରିକି ହିଁ ସେଇଥିରୁ ଚଳନ୍ତି। ତେଣୁ ବାସ୍ତବିକ ଏ ଟ୍ରଲି ସମସ୍ୟାକୁ ନେଇକି ଆମେ ଗୋଟିଏ ବର୍ଗ ଉପରେ ସବୁବେଳେ ଆଲୋକପାତ କରୁଛନ୍ତି ଯେ ଏଇ ବର୍ଗର ଲୋକମାନେ ହିଁ ଏଇ ଟ୍ରଲି ଚଲାଉଛନ୍ତି, ମାର୍କେଟରେ ଭିଡ କରୁଛନ୍ତି, ମାର୍କେଟ ହଉଛି ଭିଡ ହଉଛି ଏଇମାନଙ୍କ ପାଇଁ, ଏଇମାନଙ୍କୁ ଗୋଡେଇ ଦେଲେ ସହର ଆପଣଙ୍କର ସୌନ୍ଦର୍ଯ୍ୟମୟ ହେଇଯିବ, ଆପଣଙ୍କର ଟ୍ରଲି ମୁକ୍ତ ସହର ହେଇଯିବ ଏବଂ ଭଦ୍ରକବାସୀ ଗୋଟେ ସୌନ୍ଦର୍ଯ୍ୟ ପାଇବେ, ସହର ଗୋଟେ ସୁନ୍ଦର ସହର। ମୁଁ ବି ଏଥିରେ ଏକମତ। ନିଶ୍ଚିତ ଭାବରେ ଟ୍ରଲି ରହିଲେ ସହରର ଶୋଭାବର୍ଦ୍ଧନ ହୁଏନି, ଉଠା ଦୋକାନୀ ବସିଲେ ସହରର ଶୋଭାବର୍ଦ୍ଧନ ହୁଏନି। ଶୋଭାବର୍ଦ୍ଧନ ହବନି କି ସମସ୍ୟା ବି କମିବନି, ସମସ୍ୟା ବି ସମସ୍ୟା କମିବନି, ସମସ୍ୟା କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ମାନବିକତାକୁ ଜଳାଞ୍ଜଳି ଦେଇକି ସବୁ କିଛି କରିବା। ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଏମାନଙ୍କ ପାଇଁ 2014ରେ ଏକ ନୂଆ ଆଇନ ଆସିଛି ଏ ଦେଶରେ, ଯୋଉଟା କହୁଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ। ସେଇ ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅଛି, ସେଥିରେ ପ୍ରୋଟେକ୍ସନ ଅଫ ଲାଇଭଲିହୁଡ ଗୁରୁତ୍ୱ ଦିଆହେଇଛି। ଆକ୍ଟରେ ଲେଖା ହେଇଛି and regulation of street vending, ତାଙ୍କୁ ପ୍ରୋଟେକ୍ସନ କରିବା ତାଙ୍କର ଜୀବିକାକୁ ଆଉ ଏଇ ଷ୍ଟ୍ରିଟ୍ ଭେଣ୍ଡିଂ ପାଇଁ ଗୋଟେ ରେଗୁଲେସନ ବ୍ୟବସ୍ଥା ଅଛି। ଆମେ ଫୋନ ଯୋଗେ ଆପଣ ବି ପଚାରୁଥିଲେ, ମୁଁ ସେଠି ଉପସ୍ଥିତ ଥିଲି, କଥା ହଉଥିଲେ ଯେ ଟାଉନ ଭେଣ୍ଡିଂ କମିଟି ଆଇନରେ ପ୍ରାବଧାନ ଅଛି ସେକ୍ସନ 22 ସବସେକ୍ସନ 1ରେ, ଏବଂ ସେଥିରେ ଚେୟାରପର୍ସନ ହେବେ ଯିଏ ମ୍ୟୁନିସିପାଲିଟି ହଉ କିମ୍ବା ମହାନଗର ନିଗମ ହଉ, ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଫୋନ କରି ପଚରା ଯାଉଛି ଯେ ଭଦ୍ରକ ଜିଲ୍ଲାରେ ଭେଣ୍ଡିଂ କମିଟି କେବେ ଗଠନ ହେଲା, ସେଥିରେ କିଏ କିଏ ସଦସ୍ୟ ଅଛନ୍ତି, ଭେଣ୍ଡ ଆଜ୍ଞା, ସେ କଣ କହିଲେ ଆପଣ? ଶୁଣନ୍ତୁ, ସିଏ ଆପଣଙ୍କର ଯୋଉ ଆମର ଅଛି, ଯୋଉ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆପଣଙ୍କର ସେକ୍ସନ 6(1) ରେ stationary vending vendor, mobile vendor, ତେଣୁ ଏମାନେ ଅଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଏମାନଙ୍କୁ। ଆପଣ ଆଇନ ଅନୁସାରେ ସେମାନେ stationary vendor, mobile vendor listing ନ କରିକି ଆମେ ଶୁଣିବାକୁ ପାଉଛେ ସେମାନେ ଗୋଟେ ଏମିତି ଆଜ୍ଞା ରାଣ୍ଡମ ସର୍ଭେ ଲିଷ୍ଟିଂ କରି କରିବା ଦାୟିତ୍ୱ, ଆଜ୍ଞା, ଲିଷ୍ଟିଂ କରିବା ଦାୟିତ୍ୱ ହଉଛି ଟାଉନ ଭେଣ୍ଡିଂ କମିଟିର। ସେଟା ନାହିଁ। ସେକ୍ସନ 22(1) ଅନୁସାରେ ଟାଉନ ଭେଣ୍ଡିଂ କମିଟିର ହଉଛି ଲିଷ୍ଟିଂ କରିବା ଦାୟିତ୍ୱ। କିନ୍ତୁ ସେ କମିଟି ନାହିଁ। ସେ କମିଟି ନାହିଁ ଆଜ୍ଞା। ସେ କମିଟି ନିଜେ ଯିଏ କହୁଛନ୍ତି ଯେ ମୁଁ ଜାଣିନି। ଚେୟାର ପର୍ସନ, ଯିଏ ଚେୟାର ପର୍ସନ, ଇଓଙ୍କୁ ଯୋଗାଯୋଗ କରିବାରୁ ସିଏ କହିଲେ ଯେ ମୁଁ ଆଜ୍ଞା ବୁଝିକି କହିବି। ଯଦି ଇଓ ବୁଝିକି କହିବେ, ସିଏ ନିଜେ ଚେୟାର ପର୍ସନ, ହୁଁ, ହୁଁ। ତାହେଲେ ଇଏ ଭେଣ୍ଡିଂ କମିଟିର ବାସ୍ତବତା କଣ? ଯଦି ଭେଣ୍ଡିଂ କମିଟି ତ ଷ୍ଟ୍ରିଟ୍ ଭେଣ୍ଡର ଯଦି ଭେଣ୍ଡିଂ କମିଟିରେ ଯୋଉ ଯୋଉମାନେ ରହିବା ଦରକାର ଆଜ୍ଞା, ତାକୁ ଯଦି ପଢାଯାଏ, ବର୍ତ୍ତମାନ ମୁଁ ପଢିବି। କିଏ ରହିବେ ବୋଲି ଆପଣଙ୍କର ଟାଉନ ଭେଣ୍ଡିଂ କମିଟି ଆଜ୍ଞା ଗୋଟେ ଫର୍ମେସନ କଲେ, ଏଥିରେ ଆପଣଙ୍କର ମ୍ୟୁନିସିପାଲିଟି ଇଓ ରହିବେ ଚେୟାର ପର୍ସନ, ଲୋକାଲ ଅଥରିଟି ରହିବେ, ସିନିୟର ମେଡିକାଲ ଅଫିସର ରହିବେ, ପ୍ଲାନିଂ ଅଥରିଟି ରହିବେ, ଟ୍ରାଫିକ ପୋଲିସ ରହିବେ, ଆପଣଙ୍କର ଆସୋସିଏସନ ଷ୍ଟ୍ରିଟ୍ ଭେଣ୍ଡର ରହିବେ, ମାର୍କେଟ ଆସୋସିଏସନ ରହିବେ, ଟ୍ରେଡର ଆସୋସିଏସନ ରହିବେ, ଏନଜିଓ ରହିବେ, କମ୍ୟୁନିଟି ବେସ୍ ରହିବେ, ପୂଜା ମଣ୍ଡପ ଯୋଉ community ସବୁ ଅଛି, community ସେମାନେ base ରହିବେ, ରହିବେ। ପ୍ରତ୍ୟେକ ୱାର୍ଡ ରହିବେ, ରେସିଡେନ୍ସିଆଲ ଆପଣଙ୍କର ୱେଲଫେୟାର ଆସୋସିଏସନ ରହିବେ, ବ୍ୟାଙ୍କ ଅଥରିଟି ରହିବେ। ତେଣୁ ଏତେ ଗୁଡାଏ ଜିନିଷ ଯେତେବେଳେ ଏଇ ଆପଣଙ୍କର Street vendor street ନେଇକି vendor ଜଡ଼ିତ ଅଛି। ମାନଙ୍କୁ ସହିତ ଜଡ଼ିତ ଅଛି, ଅବଗତ ନାହାନ୍ତି ଅଧିକାରୀ। ସେ ଭିତରେ ଅବଗତ ଅଧିକାରୀ ନାହାନ୍ତି। ତେଣୁ ଯଥାର୍ଥରେ ଏମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରୁନି। ଏମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରୁନି ଏଇଥିପାଇଁ ଯେ ଯୋଉମାନେ ଆଜିକା ଦିନରେ ବି ସେମାନଙ୍କୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଏ ବାସ୍ତବତା କ୍ଷେତ୍ରରେ ପଶି ଏ ନାହାନ୍ତି। ଆଇନ କାନୁନ କଥା ସେମାନେ ବହୁତ ସେମାନେ ଜାଣି ନାହାନ୍ତି। ଜାଣିଥିଲେ ଏଭଳି ପରିସ୍ଥିତି ଯଦି ସେମାନେ ଜାଣିଥାନ୍ତେ, ସେମାନେ ପ୍ରଥମେ ଏମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ଆଗରେ ହୋହାଲା କରିବା ଆଗରୁ ସେମାନେ ସର୍ବପ୍ରଥମେ ଆଙ୍କୁ ପ୍ରଶ୍ନ କରିଥାନ୍ତେ ଯେ କମିଟିଟା କାହିଁକି ଆଜ୍ଞା, ଇଏ କମିଟି କାହିଁକି ହେଲା? ଇଏ ତ ଆପଣଙ୍କର ଯେତେବେଳେ ଆମେ ମୋବାଇଲ ଭେଣ୍ଡର କଥା ପଚାରୁଛନ୍ତି, ଯେତେବେଳେ ଆମେ କମିଟି ବି ଥାଇପାରେ, ଏକଥା ଆମେ କହିପାରିବା ଶୁଣନ୍ତୁ, କମିଟି ଥାଇପାରେ ନିଶ୍ଚିତ ଭାବରେ, ମୁଁ ମନା କରୁନାହିଁ ଆଜ୍ଞା। ତାର ଯିଏ ଚେୟାର ପର୍ସନ, ତାଙ୍କୁ ପ୍ରଶ୍ନ କଲେ ସେ ଯଦି କହୁଛନ୍ତି ମୁଁ ବୁଝିକି କହିବି, ତାହେଲେ କମିଟି କିଏ ଅଛି ଜାଣିଛି ବୋଲି କେମିତି ଜାଣିବା? କମିଟିର ବାସ୍ତବତା ଯଦି କଣ? ଅଛି, ତାର ଗଠନ ପ୍ରକ୍ରିୟାରେ କୋଉଠି ନା କୋଉଠି ଆଉ ଆପଣଙ୍କର ଅନିୟମିତତା ଆପଣଙ୍କର ଟ୍ରଲି ବାଲାଙ୍କ ଉପରେ ଗୋଟେ ଟର୍ମ ୟୁଜ ହଉଛି ଯେ ଏମାନେ ଅନଅଥରାଇଜଡ ବିଜନେସ କରୁଛନ୍ତି। ଅନଧିକାର ଶବ୍ଦ ବ୍ୟବହାର ହେଇଛି। ଯଦି ଆପଣ ଆଇନ ଅଛି, ଅନଧିକାର ବ୍ୟବହାର ହେଇପାରିବ, ଯଦି ବାଧ୍ୟ ପ୍ରଶାସନ। ହଁ, ଯଦି ଆପଣଙ୍କର ସେକ୍ସନ 6(1) ରେ ଏମାନେ ମୋବାଇଲ ଭେଣ୍ଡର, ଯଦି ଏମାନେ ଏଠି ବ୍ୟସ୍ତ ସମସ୍ତେ ତ ୟା ଭିତରେ ପଞ୍ଜୀକୃତ ହେଇଯିବେ। ପଞ୍ଜୀକୃତ ଅଛନ୍ତି। Unauthorized କୋଉଠି? ତେଣୁ ଅନଅଥରାଇଜ କେମିତି ହେଲା? ଅର୍ଥାତ୍ ଆଇନ କାନୁନ ଭଦ୍ରକ ଜିଲ୍ଲାରେ ବୋଧେ ଦେଖାଯାଉନି। ନିଶ୍ଚିତ ଭାବରେ ଆଜ୍ଞା, ଆଇନ କାନୁନ ଭଦ୍ରକ ଜିଲ୍ଲାରେ ନାହିଁ। ଦ୍ୱିତୀୟତଃ, ଯୋଉମାନେ ରାଜନୀତି କରୁଛନ୍ତି ଏମାନଙ୍କୁ ନେଇକି, ସେମାନେ ନିଶ୍ଚିତ ଭାବରେ ଟିକେ ଆଇନ କାନୁନ ସମ୍ବନ୍ଧରେ ଯାଇ ପ୍ରଶାସନକୁ ପ୍ରଶ୍ନ କଲେ କି ନିଶ୍ଚିତ ଭାବରେ ଏମାନଙ୍କୁ ନେଇ କୋର୍ଟର ଦ୍ୱାରସ୍ଥ ହେଲେ ଏମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିପାରିବ। ଚିଫ୍ ଗ୍ରିଭାନ୍ସ ରିଡ୍ରେସଲ ପାଇଁ ବି ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ବି ଅଛନ୍ତି ସେଥିରେ। ସେଟା ଗୋଟେ କରାଯିବା କଥା, ବୋଧ ହୁଏ ହେଇଥିବ କି ନାହିଁ ସେଟା ଆମେ ଜାଣିନାହାନ୍ତି, ହେଇପାରିବ ବହୁତ କଥା କରେନା। ଆଉ ଗୋଟେ କଥା ଯେ ସେଇ ଯୋଉ କମିଟି ହବ, ସେଥିରେ 40% ଏଇ ଯୋଉ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ଭିତରୁ 40%, ଯଦି 10 ଜଣ ରହିଲେ ତା ଭିତରୁ ଚାରି ଜଣ ଲୋକ ସେମାନଙ୍କ ମଧ୍ୟରୁ ଆସିବେ ଏବଂ ସେମାନଙ୍କୁ ସେମାନେ ଭୋଟିଂ ମାଧ୍ୟମରେ ଚୟନ କରି ଏମିତି ଗୋଟେ ବ୍ୟବସ୍ଥା ଅଛି। ଯେହେତୁ କମିଟି ହେଇନି, ସେ କଥା ବି ହେଇନଥିବ। ନିଶ୍ଚିତ ଭାବରେ କେବେ କମିଟି ତ ନାହିଁ ଆଜ୍ଞା। ସେ ସେଥି ଭିତରୁ 40% ଚୟନ କିଏ କରିବ ଆପଣଙ୍କର? ଯଦି କମିଟି ହେଇଥିବେ, ଆଇନ କାନୁନ ଭିତରେ କମିଟି ହେଇନଥିବ ବୋଲି ଆମେ ଆଶା କରିବା। ଶୁଣନ୍ତୁ, ଯଦି କମିଟି ହେଇଛି ବୋଲି ଆପଣ ଯୋଉ କହୁଛନ୍ତି ସନ୍ଦେହରେ, ମୁଁ ଏଇଥିପାଇଁ କହୁଛି ଆଜ୍ଞା କମିଟି ହେଇନି। ଯଦି ଚେୟାର ପର୍ସନ ନିଜେ କୁହନ୍ତି ଯେ ମୁଁ ବୁଝିକି କହିବି, ଆମେ ତାହେଲେ କାହାକୁ କହିବା? କମିଟି ବିଷୟରେ କାହାକୁ ପଚାରିବା କୁହନ୍ତୁ? ମ୍ୟୁନିସିପାଲିଟିର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ, ଯଦି ଆମର ସେ ନିୟମ ଅନୁସାରେ ଯଦି ସେ ତାର ଚେୟାର ପର୍ସନ ହୁଅନ୍ତି, ତାହେଲେ ତାଙ୍କ ପାଖରେ ତ କୌଣସି ତଥ୍ୟ ନାହିଁ ଏନେ। ତେଣୁ ଆମେ ଏଇ ଯୋଉ ଭେଣ୍ଡିଂ କମିଟିଟି ଅଛି ବୋଲି ୟାର ଯଥାର୍ଥ ଉତ୍ତର କାହା ପାଖରୁ ଆମେ ପାଇପାରିବା? ଅର୍ଥାତ୍ ଭଦ୍ରକ ଜିଲ୍ଲାରେ ଆଇନ ଅନୁଯାୟୀ କିଛି କାମ ହେଇପାରୁନି, ଯୋଉଥିପାଇଁ ଏ ଭେଣ୍ଡିଂ ଯୋଉ ଷ୍ଟ୍ରିଟ୍ ଭେଣ୍ଡର ସମସ୍ୟା ବଢୁଛି। 2014ରୁ 2025, ପାଖାପାଖି 11 ବର୍ଷ ବର୍ଷ ହେଇଗଲା। ଆମେ ଯଦି କହିବା ମୋଟାମୋଟି 10 ବର୍ଷ ଅତିକ୍ରମ ହେଇଗଲା। 10 ବର୍ଷ ଭିତରେ ଷ୍ଟ୍ରିଟ୍ ଭେଣ୍ଡରଙ୍କର ସମସ୍ୟାକୁ ନେଇ ଆଇନରେ ଯୋଉ ବ୍ୟବସ୍ଥା ଅଛି, ତାକୁ କାର୍ଯ୍ୟକାରୀ କରାଇବାରେ କୋଉଠି ନା କୋଉଠି ବିଫଳ ବୋଲି ଗୋଟେ ସମ୍ୟକ ଧାରଣା ଆସୁଛି। ଯଦିଓ କିଛି କରାଯାଇଥିବ, ଆଇନ ଅନୁଯାୟୀ କି ତର୍ଜମା କରାଯାଇ କିଛି ବ୍ୟବସ୍ଥା କରାଯାଇଥିବ, ତାହା ସର୍ବସାଧାରଣ ଅବଗତ ନିମନ୍ତେ ଉପଲବ୍ଧ ନାହିଁ, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଏବଂ ଏ ପଛରେ ଯୋଉ ସୁଧକୋର ମହାଜନୀ ବ୍ୟବସାୟ ଚାଲିଛି ଷ୍ଟ୍ରିଟ୍ ଭେଣ୍ଡରକୁ ନେଇ, ତାକୁ ବୋଧେ ପ୍ରଶାସନ ଜାଣିଥିବ କି ନାହିଁ, ଇଏ ବି ଗୋଟେ ସନ୍ଦେହ। ଭେଣ୍ଡର ମାନଙ୍କର ଲିଷ୍ଟ ତାଲିକା ତିଆରି କରି, ତେଣୁ ମୁଁ ସନ୍ଦେହ କରୁଛି। କିନ୍ତୁ ଆପଣ ଯୋଉଟା କହିଲେ ଆପଣ ଯୋଉ ଲିଷ୍ଟ କଥା ଉଠେଇଲେ, ସେ ଲିଷ୍ଟ ବାବଦରେ ମଧ୍ୟ ଆମେ ତଥ୍ୟ ନେଇଛୁ। ଯୋଉମାନେ ଆଜ୍ଞା ଉଠା ଦୋକାନ କରି ବସିଥିଲେ, ଯୋଉମାନଙ୍କୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ପୌରପାଳିକା ତରଫରୁ ଗୋଟେ ଗୋଟେ ଛୋଟିଆ ରିସିପ୍ଟ ଡେଲି କଟା ଯାଉଥିଲା। କିନ୍ତୁ ଆପଣଙ୍କର ଯେତେବେଳେ ସେକ୍ସନ 6 ସବସେକ୍ସନ 1 ରେ ମୋବାଇଲ ଭେଣ୍ଡର ମାନଙ୍କୁ କୁହାଯାଉଛି ଯେ ମାନେ ଅଥରାଇଜଡ ବୋଲି, ସେ ଜାଗାରେ ପୌରପାଳିକା ସେମାନଙ୍କୁ ଅନଅଥରାଇଜ କରିକି ସେମାନଙ୍କୁ ରିସିପ୍ଟ କାଟୁନଥିଲା। ଭେଣ୍ଡିଂ କମିଟି ଅଛି ବୋଲି ତେଣୁ ଇଏ ଗୋଟେ ସନ୍ଦେହ ଭିତରେ ରହିଛି। ତେଣୁ ଇଏ ଷ୍ଟ୍ରିଟ୍ ଭେଣ୍ଡର ସମସ୍ୟାକୁ ନେଇ ତମାମ ଚର୍ଚ୍ଚା ଆପଣମାନେ ଶୁଣିଲେ। ଏବଂ ଭଦ୍ରକ ସହରରେ ଉଠା ଦୋକାନୀ ମାନେ ଯୋଉମାନେ ରାସ୍ତା ଟ୍ରାଫିକ ସମସ୍ୟା ତିଆରି କରୁଛନ୍ତି, ସହରକୁ ଲୋକଙ୍କ ପାଇଁ ଯାତାୟାତରେ ଅସୁବିଧା ତିଆରି କରୁଛନ୍ତି ଉଚିତ। ଏବଂ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି, ଯୋଉମାନେ ଦୈନିକ ତାଙ୍କର ଗୁଜୁରାଣ ଏବଂ ପରିବାର ପେଟ ସେଇଥିରୁ ଚଳେ, ସେମାନଙ୍କର ଜୀବନ ଜୀବିକା କଥାକୁ ବି ତର୍ଜମା କରାଯିବା ଉଚିତ, ଗୁରୁତ୍ୱ ଆଗ ଦିଆଯିବା ଉଚିତ। ପଛରେ ସେକେଣ୍ଡାରେ ଆପଣଙ୍କର ସହରର ସୌନ୍ଦର୍ଯ୍ୟକରଣ କୁହନ୍ତୁ ବା ଯାତାୟାତ କଥା, ପ୍ରଥମେ ପେଟ ପାଟଣା କଥା ବୁଝା ହେବା ଉଚିତ। ବୋଧ ହୁଏ ଭଦ୍ରକରେ ଏହାକୁ ନେଇ ଗୋଟେ ଉଦ୍ବେଗ ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କ ମତ କ'ଣ ଏ ବାବଦରେ ପୁରା ଆଲୋଚନା ଶୁଣିଲେ ଏବଂ ଆପଣ କ'ଣ ଚାହୁଁଛନ୍ତି?